ସାର୍ ଆଜି ପହଞ୍ଚିନି, କାଲି ରାତିଠୁ ପହଞ୍ଚି ସାରିଲାଣି, କିନ୍ତୁ ଏ ଯାଇକି କିଛି ବି କରାହେଇନି। କୌଣସି ସେନା ଅଧିକାରୀ ଏ ଯାଇକି ପହଞ୍ଚି ନାହାନ୍ତି କି ମୋ ଦୁଃଖକୁ କେହି ବୁଝିବାକୁ ଆସୁ ବି ନାହାନ୍ତି। ଆଉ ମୋ ସ୍ୱାମୀକୁ ମୃତ ଘୋଷଣା ହେଇଛି, କିନ୍ତୁ ମୁଁ ଚାହୁଁଛି ମୋ ସ୍ୱାମୀଙ୍କୁ ଅନ୍ ଡ୍ୟୁଟିରେ ଯେହେତୁ ଡେଥ୍ ହେଇଛି, ମୃତ ଘୋଷଣା ନହୋଇ ଶହୀଦ ଘୋଷଣା କରାଯାଉ ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହକାରେ ଶ୍ମଶାନକୁ ନିଆଯାଉ। ଆଉ ମୋତେ ଜଲ୍ଦ ସେ ଜଲ୍ଦ ଅନୁକମ୍ପା ରାଶି ପ୍ରଦାନ କରାଯାଉ ଏବଂ ମୋ ଦୁଇଟା ଛୋଟ ଛୋଟ ଛୁଆଙ୍କର ପାଠପଢ଼ା ଦାୟିତ୍ୱ ନିଆଯାଉ। ମୋର ଲାଇଫ୍ ଟାଇମ୍ କଥା ବୁଝନ୍ତୁ ଆଉ ମୋତେ ଚାକିରି ଦିଅନ୍ତୁ। ମୋ ସି ଗ୍ରେଡ଼୍ ଚାକିରି ହିଁ ମୋର ଦରକାର, ଡି ଗ୍ରେଡ଼୍ ଚାକିରି ମୁଁ ଆଦୌ ଗ୍ରହଣ କରିବି ନାହିଁ। ଏବଂ ମୋ ସ୍ୱାମୀ ଯେହେତୁ ମୋ ସ୍ୱାମୀ ଶହୀଦ ହୋଇଛନ୍ତି, ମୁଁ ମୋ ସ୍ୱାମୀଙ୍କର ପୁରା ଦରମା ନେବା ପାଇଁ ଚାହୁଁଛି। ତାଙ୍କୁ ଚାକିରି ଦିଆଯାଉ, ତାଙ୍କୁ ଡି ଗ୍ରେଡ୍ ଚାକିରି ନୁହଁ, ସି ଗ୍ରେଡ୍ ଚାକିରି ହିଁ ଦିଆଯାଉ, ଯେଉଁଟାକି ତା ବାବା କରିଥିଲେ। ମୋତେ ଏଇ ଦାବି ଗୁଡ଼ାକ ପୂରଣ ହେଲେ ଯାଇକି ମୋ ସ୍ୱାମୀଙ୍କୁ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି।